ଯାତ୍ରା ଯାତ୍ରା କରୁଥିଲେ ତିନି ଜଣ ନିଖୋଜ ହୋଇଥିଲେ। ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ, ଅର୍ଗସ୍ ନ୍ୟୁଜ୍ ଏଇ ଜାଗାରେ ପହଞ୍ଚିଛି। କ'ଣ ପାଇଁ ଦୁର୍ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଡଙ୍ଗା ବୁଡ଼ି ଘଟଣାକୁ ଚାରି ଦିନ ବିତିଛି। ଗୁରୁବାର ଜଣଙ୍କ ମୃତଦେହ ମିଳିଥିବା ବେଳେ ଆଜି ମିଳିଛି ଆଉ ଦୁଇ ମୃତଦେହ। ଘଟଣାକୁ ଚାରି ଦିନ ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଅର୍ଗସ୍ ନ୍ୟୁଜ୍। ସେଦିନ କିପରି ଥିଲା ସ୍ଥିତି, କେମିତି ବୁଡ଼ିଲା ଡଙ୍ଗା, ତାର କାରଣ ଖୋଜିଛି ଆମ ଟିମ୍। ବୁଧବାର ଦିନ 11:00 ସ୍ୱାଭିମାନ ଅଞ୍ଚଳ ଓରାପଦର ନଦୀଘାଟରୁ ଦେଶୀ ଡଙ୍ଗା ସାହାଯ୍ୟରେ 14 ଜଣ ଯାତ୍ରୀ ନାକା ମାମୁଡ଼ି ପଞ୍ଚାୟତର ବକୁଲି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଡଙ୍ଗାରେ ମା ସହ ଥିଲା 7 ମାସର ଶିଶୁ। ସୁରୁଖୁରୁରେ ଚାଲିଥିଲା ଯାତ୍ରା, ଯେତେବେଳେ ଡଙ୍ଗା ଜଳଭଣ୍ଡାରର ମଝିରେ ପହଞ୍ଚିଥିଲା ସେତେବେଳେ ଆରମ୍ଭ ହୋଇଥିଲା ପ୍ରକୃତିର ତାଣ୍ଡବ। ଧୀରେ ଧୀରେ ବଢ଼ିଥିଲା ପବନର ବେଗ, ଗୋଟେ ବଡ଼ ଲହରୀର ପାଣି ଡଙ୍ଗା ମଧ୍ୟକୁ ପଶିଲା। ଜୀବନ ବଞ୍ଚାଇବାକୁ ଡଙ୍ଗାରୁ ଡେଇଁବାକୁ ଆରମ୍ଭ କରିଥିଲେ ଜଣେ ପରେ ଜଣେ। ଡଙ୍ଗାରେ ଥିବା ମହିଳା ଯମୁନା ସିସା ନିଜର 7 ମାସର ଛୁଆକୁ ବଞ୍ଚାଇବାକୁ ଅପ୍ରାଣ ଉଦ୍ୟମ କରିଥିଲେ, କିନ୍ତୁ ଗଭୀର ଜଳରାଶିରେ ଉଭୟ ମା ଓ ପୁଅ ବୁଡ଼ି ଯାଇଥିଲେ। ଆମେ ଲଙ୍ଗାଇ ଦେବୁ ବୋଲି ଆମେ ବାର ଗଲୁ, ସେତେବେଳେ ସେ ଡଙ୍ଗା ତ ପାଣି ଭର୍ତ୍ତି ହେଇଗଲା, ଫେରିଗଲା, ଦୁଇ ଜଣ ଫେରିଗଲା, ସେମିତି ସବଲ ଫୁର୍ଲା ପାରା ଫେରିଦେଲା। ଆଜ୍ଞା ଦାର୍ବୁ ବୋଲି ପୋଖରୀ ପୋଖରୀ କରି ଦେଖିଲୁ, ପୋଖରୀ ପୋଖରୀ ଦେଖିଲୁ, ବାର ହୋଇ ନାହିଁ। ଆମର ସ୍ତ୍ରୀ ମିଶା ବେଟ ପାଉନାହିଁ, ପୁଅ ମିଶା ବେଟ ପାଉନାହିଁ, 9 ମାସର 3 ଜଣ ଆସିଗଲା ଯେ 3 ଜଣ କା। 14 ଜଣଙ୍କ ମଧ୍ୟରୁ 11 ଜଣ କୂଳରେ ପହଞ୍ଚିବାରେ ସଫଳ ହୋଇଥିଲେ। ତାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ମାଲକାନଗିରି, କୋରୁକୋଣ୍ଡା ଓ କୁଡୁମୁଳୁ ଗୁମାର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କଲେ। କୋରାପୁଟରୁ ଆସିଥିବା ଓଡ୍ରାଫ୍ର 18 ଜଣ ଯବାନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ମାଓଗଡ଼ରେ ଉଦ୍ଧାର କାର୍ଯ୍ୟ। ବିଏସ୍ଏଫ୍ ଓ ଡିଭିଏଫ୍ ଯବାନଙ୍କ ଉପସ୍ଥିତିରେ ଚାଲିଥିଲା ଅପରେସନ୍। ଗୁରୁବାର ବୁଦ୍ରି ମୁଦୁଲି ନାମକ ଜଣେ ବୃଦ୍ଧାଙ୍କ ମର ଶରୀର ଉଦ୍ଧାର ହୋଇଥିଲା। ଆଜି ଯମୁନା ଓ ତାଙ୍କ ପୁଅର ମୃତଦେହ ଉଦ୍ଧାର ହୋଇଛି। 11 ଲୋକ ଥିଲେ, ସେ 11 ଲୋକ ଯଦି ଯିବାରୁ ଟିକେ ଟିକେ ଜାଗାଟା ଫାଙ୍କା ଜାଗାଟା ଲଉଡ଼ି ହେଉଛି, ବାରଟା ବେଳେ ଟିକେ ଲଉଡ଼ି ହେଉଛି, ଲଉଡ଼ି ଯୋଗୁଁ ବେଶୀ ଲଢ଼ି ହେଇଗଲା। ତାପରେ ସେ ସମ୍ଭାଳି ପାରିଲା ନାହିଁ, ଡଙ୍ଗାରେ ପାଣି ବସିଗଲା, ବସିଗଲା ଡଙ୍ଗାଟା ଉଲ୍ଟିଗଲା। ସେ ମାଆକୁ ସେ ଛୁଆକୁ ଦୁଧ କୁଆଇ ତରିଲା ଡଙ୍ଗା ଭିତରକୁ, ପାଣି ଟିକେ ରହିଲା ବେଳେ ତ ତାର ଛୁଆକୁ ବେଡ଼ି ପିଙ୍ଗିଦେଲା ଆଉ ସେ ତା ମାଆ ଡଙ୍ଗାଇଲା। ଆଉ 2 ବର୍ଷ ଭିତରେ ପାଖାପାଖି 4ଟି ଘଟଣା ଏମିତି ଘଟି ସାରିଲାଣି, ପାଖାପାଖି 11 ଜଣ ବର୍ତ୍ତମାନ ସୁଦ୍ଧା ମୃତ ହୋଇଛନ୍ତି। ଯଦି ଏଇ ଯେଉଁ ଘଟଣା ହୋଇଛି, 3 ଜଣ ବର୍ତ୍ତମାନ ସେ ନିଖୋଜ ଅଛନ୍ତି। ନିଶ୍ଚିତ ରୂପେ କହିବା, ଗାଁ ଲୋକ, ଏଇ ଅଞ୍ଚଳ ଲୋକ ନିଜର ଦେଶୀ ଡଙ୍ଗା, ତା ସହିତ ସରକାରୀ କର୍ମଚାରୀ ଯେଉଁ NDRF ODRF ଅଛନ୍ତି, ସେମାନେ ଅନବରତ ପ୍ରଚେଷ୍ଟା ଜାରି ରଖିଛନ୍ତି ଯେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ। ବାଲିମାଳା ଜଳଭଣ୍ଡାରରୁ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।